ମନା କଲି 20,000 ଟଙ୍କାରେ ବୋଲି ଦିଦି ଏମିତି କରୁଛି। ଆରେ ଭାଉଜ 20,000 ଟଙ୍କା କହିଥିଲ ବୋଲି ତମର ନାକ ଫଟେଇ ଦେଇଛନ୍ତି। ଆଉ ଯଦି 30,000 ଟଙ୍କା କହିଥାନ୍ତ ମୁଁ ଭାବୁଛି ତମର କଣ କଣ ଫଟେଇ ଦେଇ ନଥାନ୍ତେ। ये बड़ी अच्छी बात कही आप। ଶୋଇବାକୁ ମନା କଲି 20,000 ଟଙ୍କାରେ ବୋଲି ତା ଛଡ଼ା ତମେ 20,000 କଣ ପାଇଁ କହୁଥିଲ? 200-300 କହିଦେଲନି, ସେମାନେ ବି ଖୁସି ହେଇଯାଇଥାନ୍ତେ ଆଉ ତମର ବି ଅଟୋ ଭଡ଼ାଟା ହେଇଯାଇଥାନ୍ତା। ତମେ ଅଧିକ କହିଲ ବୋଲି ସେମାନେ ତମର ଫଟେଇ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଲୋକ ଆମ ଘରେ ଶୋଇବାକୁ ମନା କଲି ବୋଲି ନାକ ଫଟେଇ ଦେଇଛି। ଆରେ କଥାରେ ଅଛି କ୍ଷୀର ଉତରିଲେ ଯାଏ ଚୁଲିକି ଆଉ ମଣିଷ ଉତରିଲେ ଯାଏ ଗାତକୁ। ସେମିତି ତମେମାନେ ଯେଉଁ ଆଇଟମ ଗାର୍ଲ ନାମରେ ଯେଉଁ ଉତ୍ପାତ ଏତେ ହେଉଥିଲ ଏହିସବୁ ଷ୍ଟାର୍ଟିଂ ହେଲା। ୟା ପରେ କ'ଣ କ'ଣ ଫଟା ଯାଉଛି ସେସବୁ ବି ବହୁତ ଜଲ୍ଦି ଜାଣିପାରିବ। ଗଭର୍ଣ୍ଣମେଣ୍ଟ ଲୋକ ଆମ ଘରେ ଶୋଇବାକୁ ମନା କଲି ବୋଲି ଯେଉଁ କମିଟି ବାଲା ତୋର ଏ ଅବସ୍ଥା କରିଛି ତାକୁ ଏମିତି ସେଲ୍ୟୁଟ୍। ୟାର ଉଠ ଏବଂ ଆଖିପତା କାହିଁ ଫଟେଇଛ? ଗୋଟେ ଏଡ଼େ ବଡ଼ରେ କିଳା ରଖିଥାନ୍ତ, ଭଲ କରି ତାର ପୁରେଇ ଦେଇଥାନ୍ତ, ଦେଲେ ଯାଇକି ଏମାନଙ୍କର ଗଲୁ ଟିକେ କମି ଯାଇଥାନ୍ତା। ଶୋଇବାକୁ ମନା କଲି 20,000 ଟଙ୍କାରେ ବୋଲି ହଁ ତୋ ଜିନିଷ ବହୁତ ଭଲ ଜିନିଷ ନା, ତୁ ଏକାବେଳେ 20,000 ଟଙ୍କା ରେଟ୍ କରିଦେଉଛୁ। ଆରେ 500 ଟଙ୍କାରେ ତୋ ଭଳିଆ 5ଟା ମିଳିଥାନ୍ତା। ତୁ ଏତେ ରେଟ୍ କହିଲି ବୋଲି କମିଟି ବାଲା ତୋତେ ଭଲ କରି ପେଲିଲେ। ଶୋଇବାକୁ ମନା କଲି 20,000 ଟଙ୍କାରେ ବୋଲି ଦିଦି ଏମିତି କରୁଛି। ଗୋଟେ କଥା କହିଲ ଭାଉଜ, ତମେ ଶୋଇବା ପାଇଁ କ'ଣ ପାଇଁ ମନା କରୁଥିଲ? ଗୋଟେ ରାତି ଶୋଇ ଯାଇଥିଲେ କ'ଣ ଚମଡ଼ା ଜିନିଷ ଟିକେ ଘୁରି ଯାଇଥାନ୍ତା କି? ମତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ଓଠ ସବୁ ଫଟେଇ କମିଟି ଲୋକ ମତେ ଶୋଇବାକୁ କହିଲା। ହଉ ହଉ ତୁ ଆଉ କାନ୍ଦ ନା। ତୋ ଆଖିର ଲୁହ ତୋ ହୃଦୟର କୁହ କଥା ମୁଁ ଠିକ୍ ବୁଝିପାରୁଛି। କିନ୍ତୁ ମୁଁ ଯାହା କହୁଛି ମୋ କଥା ତୁ ଟିକିନିକି ମନେ ରଖ ଏବଂ ଶୁଣ। ଯେଉଁଠିକି ଯାଇଥିବୁ ତୁ 20,000 ଟଙ୍କା କହିବୁନି। ଯିଏ 50-100 ଦେଉଥିବ ତା ପାଖରୁ ନେଇକି ବି ତୁ କାମ ଚଳେଇ ଦେବୁ, ନହେଲେ ଏମିତି ଛେଞ୍ଚା ଖାଇବୁ। ମୁଁ ଶୋଇବାକୁ ମନା କଲି କମିଟି ଲୋକମାନଙ୍କ ପାଖରେ। ଆରେ ତୋର ଏ ଅବସ୍ଥା ବହୁତ ଆଗରୁ କରିବାର ଥିଲା, ଯେତେବେଳେ ତୁ ହଜାର ସଂଖ୍ୟକ ଲୋକ ଆଗରେ ବ୍ରା ଖୋଲେଇକି ଦେଖେଇ ଦେଉଥିଲୁ। ଛୋଟ ବଡ଼ କିଛି ଖାତିର କରୁନଥିଲୁ ସାମାନ୍ୟ କିଛି ଟଙ୍କା ପାଇଁ। ଏସବୁ ଯଦି ଆଗରୁ ହେଇଥାନ୍ତା ତାହେଲେ ତମାନେ ଏତେ ଉତ୍ପାତ ହେଇନଥାନ୍ତ। କାହିଁକିନା ଆମ ଓଡ଼ିଶାରେ ତମ ଭଳି କିଛି ଆଇଟମ ଗାର୍ଲ ନାମରେ ଯେଉଁ ସବୁ ନାରୀ ବାହାରିଛ, ତମେମାନେ ଗୋଟେ ଠାରୁ ବି ଖରାପ। କାହିଁକିନା ଗୋଟେ ବ୍ୟବସାୟ କରେ 4 କୋଠରୀ ଭିତରେ 100 ଲୋକଙ୍କ ଆଗରେ ସେ ଖୁଲେଇକି ମେଲେଇକି ଦେଖେଇ ନଥାଏ। ये बड़ी अच्छी बात कही आप। ତ ପବ୍ଲିକ ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା ଏଇ ଯେଉଁ ଛିଣ୍ଡାଳିକି କେଉଁ କମିଟି ବାଲା ବହେ କରି ଛେଞ୍ଚିଛନ୍ତି, ମୋ ଜାଣିବାରେ ବହୁତ ଠିକ୍ କରିଛନ୍ତି। କେବଳ ଇଏ ନୁହେଁ, ସେ ନିଶା ମହାରଣା, ସେ ମାନସୀ ପଣ୍ଡା, ଯେଉଁମାନେ ସବୁ ଆଇଟମ ଗାର୍ଲ ନାମରେ ଛିଣ୍ଡାଳି ବାହାରିଛନ୍ତି ସେମାନଙ୍କୁ ବି ଏମିତି ଡାକନ୍ତୁ ଯାତ୍ରା କରିବା ପାଇଁ ଆଉ ବହେ କରି ଏମିତି ଛେଞ୍ଚିକି ସେମାନଙ୍କୁ ଘରକୁ ପଠାନ୍ତୁ, ଦେଲେ ଯାଇକି ଏମାନଙ୍କର ଗଲୁ କମିବ। କାହିଁକିନା ଯେଉଁ ଦେଶରେ ଯେଉଁ ରାଜ୍ୟରେ ନାରୀମାନଙ୍କୁ ଏତେ ସମ୍ମାନ ଦିଆଯାଏ, ଏତେ ରେସ୍ପେକ୍ଟ ଦିଆଯାଏ, ସେହି ଦେଶରେ ସେହି ରାଜ୍ୟରେ ନାରୀମାନେ ନିଜର ଲଗ୍ନତାକୁ ସମସ୍ତଙ୍କ ଆଗରେ ପରିଦର୍ଶନ କରୁଛନ୍ତି। ଏମାନଙ୍କ ପାଇଁ ଛୋଟ ଛୁଆ ଖରାପ ହେଉଛନ୍ତି, ସେମାନଙ୍କର ମାନସିକତା ଚେଞ୍ଜ ହେଉଛି। ଯଦି ଆମ ଓଡ଼ିଶାରେ ଏଇଭଳି ଆଇଟମ ଗାର୍ଲମାନଙ୍କୁ ବ୍ୟାନ୍ କରାଯିବ, କିଛିଟା ଆଜିକାର ଛୋଟ ଛୁଆମାନେ ସୁଧୁରି ଯିବେ। ତ ବୋଲି ମୁଁ ଯେଉଁ ସବୁ କଥା କହିଲି, ଯଦି ଆପଣମାନେ ମୋ କଥାରେ ଏକମତ ଅଛନ୍ତି ନିଜର କମେଣ୍ଟ ଏବଂ ନିଜର ମତାମତ ନିଶ୍ଚୟ ଜଣାଇବ। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।